ବାତ୍ୟା ୟଶ ଯେ ଏତେ ଭୟଙ୍କର ହେବ ତା ହୁଏତ କେହି ଅନୁମାନ କରିନଥିଲେ। ଏହା ହେଉଛି ରାଜକନିକା ପେଣ୍ଠ ଅଞ୍ଚଳର ଦୃଶ୍ୟ। ଭୟଙ୍କର ହୋଇ ଫୁଲି ଉଠିଛି ସମୁଦ୍ର, ଜମିରେ ମାଡ଼ିଛି ପାଣି। ଦେଖନ୍ତୁ କିଭଳି ପାଣି ମାଡ଼ି ଆସିଛି ଗାଁ ଭିତରକୁ, ଘର ଦ୍ୱାର ସହ ପାଣିରେ ବୁଡ଼ି ଯାଇଛି ଚାଷ ଜମି। ପେଣ୍ଠରେ ଆମେ ରହିଛୁ, ପେଣ୍ଠ ଦୃଶ୍ୟ ଆପଣଙ୍କୁ ଦେଖେଇବି। ଯେତେବେଳେ ଏସ୍ଆର୍ଜି ସୂଚନା ଯେ କହିଥିଲେ ସେତେବେଳେ 3-4 ଘଣ୍ଟା ଲ୍ୟାଣ୍ଡ ପ୍ରୁଫ୍ କେୟାର୍ ରହିବ, ସେତେବେଳେ କୌଣସି ଲୋକ ପଦାକୁ ବାହାରିବେ ନାହିଁ ଏବଂ ଘରେ ରହିବେ, ସୁରକ୍ଷିତ ରହିବେ। ସେତିକିବେଳେ ଆମେ ଦେଖୁଥିଲୁ କିଛି ଲୋକ ଯେଉଁ ବର୍ଷା ପ୍ରଭାବ ରାଜନଗର ଅଞ୍ଚଳରେ ବର୍ଷା ପ୍ରଭାବରେ ଯେଉଁ ବିଲ ଗୁଡ଼ିକ ରହିଛି ତାହା ଜଳମଗ୍ନ ହୋଇଯାଇଛି। ବାତ୍ୟା ୟଶ ଏତେ ଭୟଙ୍କର ଥିଲା ଯେ ସମୁଦ୍ର ଜୁଆର ଜନବସତିକୁ ମାଡ଼ି ଆସିଥିବା ବେଳେ ଏକର ଏକର ଜମିରେ ଭର୍ତ୍ତି ହୋଇଯାଇଛି ଲୁଣି ପାଣି। ଏ ଦୃଶ୍ୟ ହେଉଛି ଧାମରାର। ୟଶର ପ୍ରଭାବରେ ବଡ଼ ବଡ଼ ଗଛ ଓ ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଛି, ରାସ୍ତା ଉପରେ ଚାଲୁଛି ସମୁଦ୍ର ପାଣି। ଇଏ ହେଉଛି ରାସ୍ତା ଏବଂ ରାସ୍ତା ପାଖରେ ଯେଉଁ ଖାଲ ଜାଗା ଅଛି, ଆମେ ଆପଣଙ୍କୁ ଦେଖିବାକୁ ଚାହିଁବୁ ଯେ ପାଖାପାଖି ଏଠି କେତେ ମାତ୍ରାରେ ପାଣି ଅଛି। ଆପଣ ଦେଖନ୍ତୁ ଯେ ଯଦି ବି କୌଣସି ପ୍ରକାର ଅନ୍ୟ ମନସ୍କ ଆପଣ ହେଉଛନ୍ତି ତାହେଲେ ଆପଣ ମଧ୍ୟ ବୁଡ଼ିଯିବେ। ବାଲେଶ୍ୱରରେ ବି ତାଣ୍ଡବ ରଚିଛି ବାତ୍ୟା ୟଶ। ସମୁଦ୍ର ମାଡ଼ି ଆସିବା ଫଳରେ ବିଭିନ୍ନ ଗାଁରେ ସୃଷ୍ଟି ହୋଇଛି ଜଳବନ୍ଦୀ ସମସ୍ୟା। ମିର୍ଜାପୁରର ଏହି ଦୃଶ୍ୟ ବୟାନ କରୁଛି ବାତ୍ୟା ୟଶ କେତେ ଭୀଷଣ ରୂପ ଦେଖାଇଥିଲା, କିଭଳି ଛାରକାର କରିଥିଲା। ତେବେ ଟିମ୍ ଅର୍ଗସ୍ ଗ୍ରାଉଣ୍ଡରେ ପହଞ୍ଚିବା ସହ ଲୋକଙ୍କୁ ସଚେତନ କରିଥିଲା। ବାତ୍ୟା ସମୟରେ ବି ରିପୋର୍ଟରମାନେ ଦିନରାତି ଏକ କରିଦେଇଥିଲେ ଲୋକଙ୍କ ସମସ୍ୟା ସାମ୍ନାକୁ ଆଣିବା ପାଇଁ। ଯେଉଁ କଥା କୁହାଯାଉଛନ୍ତି କି ଯେ ବିପଦ ସମୟରେ ସରକାର ସବୁବେଳେ ଗରିବ ଲୋକଙ୍କର ସାଥରେ ଅଛି, କିନ୍ତୁ ଏ କଥା ଏ ଚିତ୍ର ବୟାନ କରୁଛି ଲୋକମାନେ ଲୋକମାନଙ୍କ ସହିତ ସରକାର କେତେ ମାତ୍ରାରେ ସାଥରେ ଅଛନ୍ତି ଏବଂ ଲୋକଙ୍କ ସମସ୍ୟା ପ୍ରତି ସଚେତନ କେତେ ଅଛନ୍ତି ସରକାର, ଏ ସବୁଠୁ ବଡ଼ ପ୍ରଶ୍ନ ଅଛି। ଏ ଭୟଙ୍କର ଦୃଶ୍ୟକୁ ଦେଖନ୍ତୁ, ଏହା ପାରାଦ୍ୱୀପର ଦୃଶ୍ୟ। ଏଠାରେ 80-90 କିଲୋମିଟର ବେଗରେ ପବନ ବହିବା ସହ ତାଣ୍ଡବ ରଚିଛି ୟଶ। ଅଶାନ୍ତ ହୋଇପଡ଼ିଥିଲା ସମୁଦ୍ର, ଉଠିଥିଲା ବଡ଼ ବଡ଼ ଜୁଆର। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସମୟରେ ଏଭଳି ଥିଲା ପାରାଦ୍ୱୀପର ଦୃଶ୍ୟ। ଗର୍ଜନ କରୁଛି ସମୁଦ୍ର, ଏହା ହେଉଛି ପାରାଦ୍ୱୀପ ନେହେରୁ ବଙ୍ଗଳାର ଦୃଶ୍ୟ। କିଛି ଭୟଙ୍କର ହୋଇ ଉଠିଛି ସମୁଦ୍ର, ପ୍ରାୟ 10-20 ଫୁଟ ଉଚ୍ଚର ବଡ଼ ବଡ଼ ଢେଉ ଉଠିଛି, ଯାହାକୁ ନେଇ ଅଞ୍ଚଳବାସୀ ଭୟଭୀତ ହୋଇପଡ଼ିଥିଲେ। ଆମର ସମୁଦ୍ରର କଳା କରାଳ ରୂପ ମୁଁ କହିବି, ଦେଖିପାରୁଥିବେ ଆପଣ ଯେ ପର୍ଯ୍ୟନ୍ତ ସୁଦ୍ଧା ସ୍ଥିତି ସ୍ୱାଭାବିକ ନ ହୋଇଛି ସେ ପର୍ଯ୍ୟନ୍ତ ସେମାନେ ରୁହନ୍ତୁ, ଯେଉଁଠି ଅଛନ୍ତି ସେଇଠି ରୁହନ୍ତି। ମୟୂରଭଞ୍ଜରେ ବାତ୍ୟା ୟଶର ପ୍ରଭାବ, ଗତକାଲିଠାରୁ ଏଠାରେ ବର୍ଷା ଲାଗି ରହିଛି, ପ୍ରବଳ ବେଗରେ ପବନ ବହିବା ସହ ଭାଙ୍ଗିଛି ବଡ଼ ବଡ଼ ଗଛ। ପ୍ରଳୟ ରଚି ଚାଲିଥିଲା ବାତ୍ୟା, କିନ୍ତୁ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ଲୋକଙ୍କ ପାଖରେ ଖବର ପହଞ୍ଚାଉଥିଲା ଟିମ୍ ଅର୍ଗସ୍। ଝଡ଼ ମୁହଁରେ ଖବର ସଂଗ୍ରହ କରୁଥିଲେ ଆମ ପ୍ରତିନିଧି। ଦିନରାତି ଏପରିକି ବାତ୍ୟା ଆଶ୍ରୟସ୍ଥଳୀରେ ପହଞ୍ଚି ଲୋକଙ୍କ ସମସ୍ୟା ବୁଝିଥିଲା ଅର୍ଗସ୍। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।